हरे कृष्णा। जय श्रील प्रभुपाद, जय श्रील गुरुदेव की जय हो। समस्त आम चैनल स्वागत। हरे कृष्ण। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। श्रीमद्भगवद्गीता मौलिक रूपरे प्रथम अध्याय श्लोक नंबर 23। यक्षमाना नवक्षेहं जयतेत्र समागता धारतराष्ट्रस्य दुर्बुद्धे युद्धे प्रिय चिकित्सा। ये श्लोक अर्जुन कहते भगवान को, हे प्रभु जो मैंने यार अनुवाद, प्रभु जो मैंने दुर्बुद्धि धृतराष्ट्र पुत्रंकर शुभाकांक्षी साजी एठा को युद्ध करने से मत देखा दिंतु। अर्जुन कहते प्रभु जो दुर्योधन धृतराष्ट्र पुत्र से दुर्बुद्धि ताकर कि शुभाकांक्षी साजी की साहाଯ୍ୟ କରିବା ପାଇଁ ଯୁଦ୍ଧଭୂମିକୁ ଆସିଛନ୍ତି। ମୁଁ ତାଙ୍କୁ ଟିକେ ଦେଖିବା ପାଇଁ ଇଚ୍ଛା କରୁଛି। ଏହାର ଭାବାର୍ଥ ବଢ଼ିଆ। ପ୍ରଭୁପାଦ କ'ଣ କହୁଛନ୍ତି? ଏହା ଏକ ଉନ୍ମୁକ୍ତ ରହସ୍ୟ ଯେ ଦୁର୍ଯ୍ୟୋଧନ ତାର ପିତା ଧୃତରାଷ୍ଟ୍ରଙ୍କ ସହ କୁପରାମର୍ଶ କରି ପାଣ୍ଡବମାନଙ୍କ ରାଜ୍ୟକୁ ଜବରଦସ୍ତ ଦଖଲ କରିବାକୁ ଇଚ୍ଛା କରୁଥିଲା। ତେଣୁ ଯେଉଁମାନେ ଦୁର୍ଯ୍ୟୋଧନ ପକ୍ଷରେ ଯୋଗ ଦେଇଥିଲେ ସେମାନେ ନିଶ୍ଚୟ ସମସ୍ତେ ଏକ ପ୍ରକୃତି ବିଶିଷ୍ଟ ହୋଇଥିବେ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେମାନଙ୍କୁ ଦେଖି ସେମାନେ ସବୁ କିଏ ଜାଣିବା ପାଇଁ ଅର୍ଜୁନ ଇଚ୍ଛା କଲେ, କିନ୍ତୁ ସେମାନଙ୍କ ସହ ସନ୍ଧି ପ୍ରସ୍ତାବ କରିବାର ଇଚ୍ଛା ତାଙ୍କର ନଥିଲା। ତାଙ୍କର ଦେଖିବାର ଉଦ୍ଦେଶ୍ୟ ହେଲା ଯେ ଅପରପକ୍ଷକୁ ଦେଖି ମନେ ମନେ ଟିକିଏ କଳନା କରିନେବେ ସେମାନଙ୍କ ବଳ କେତେ। ଯଦିଓ ସେ ଏକଥା ଭଲ ରକମ ଜାଣିଥିଲେ ଯେ ତାଙ୍କ ପକ୍ଷରେ ବିଜୟ ସୁନିଶ୍ଚିତ, କାରଣ କୃଷ୍ଣ ତାଙ୍କ ପକ୍ଷରେ ଅଛନ୍ତି, ତଥାପି ସେ ଯୁଦ୍ଧ କ୍ଷେତ୍ରରେ ଅପରପକ୍ଷର ସୈନ୍ୟବଳ କଳନା କରିବାକୁ ଇଚ୍ଛା କଲେ। ଜୟ ଶ୍ରୀଲ ପ୍ରଭୁପାଦ। ଯେତେବେଳେ ଜଣେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ଶତ୍ରୁ ସହିତ ଲଢ଼େଇ କରିବା ପାଇଁ ଯାଉଛନ୍ତି, ସେତେବେଳେ ସେ କ'ଣ ନା ନିଶ୍ଚୟ କଳନ କରିବା ପାଇଁ ଇଚ୍ଛା କରିବେ। ଶତ୍ରୁ ପକ୍ଷ କେତେ ଶକ୍ତିଶାଳୀ, କେଉଁ ରଥୀମାନେ ସବୁ ଆସୁଛନ୍ତି, ସେସବୁ ଜାଣିବା ପାଇଁ ନିଶ୍ଚୟ ଜଣେ ଚାହିଁବ। ତେଣୁକରି ଅର୍ଜୁନ ମଧ୍ୟ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, କାହିଁକିନା ଯୁଦ୍ଧ ହେଲା ପରେ ଆଉ ଜାଣିପାରିବେନି। ତେଣୁକରି ସେ କଳନା କରୁଛନ୍ତି ଏବଂ ସେ ଅନୁସାରେ ସେ ଯୁଦ୍ଧ ଆଗକୁ କରିବେ। ଏଠି ଦେଖନ୍ତୁ, ଦୁର୍ବୁଦ୍ଧି ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ଶୁଭାକାଂକ୍ଷୀ ସାଜି ଏଠାକୁ ଯୁଦ୍ଧ କରିବାକୁ ଆସିଛନ୍ତି। ଦୁର୍ବୁଦ୍ଧ ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କର ସେ ଚାହୁଁଛନ୍ତି କେଉଁମାନେ ଦୁର୍ଯ୍ୟୋଧନକୁ ଏଠି ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ଆସିଛନ୍ତି, ଯେଉଁମାନେ କି ନିଶ୍ଚୟ ଦୁର୍ବୁଦ୍ଧି ହିଁ ହେଇଥିବେ। କାହିଁକି ନା ଯେ ଦୁର୍ବୁଦ୍ଧି ଧୃତରାଷ୍ଟ୍ର ପୁତ୍ରଙ୍କୁ ସାହାଯ୍ୟ କରୁଛି, ଦୁର୍ଯ୍ୟୋଧନ ଯେ ଦୁର୍ବୁଦ୍ଧି ତାକୁ ସାହାଯ୍ୟ କରୁଛନ୍ତି, ମାନେ ନିଶ୍ଚୟ ସେ ମଧ୍ୟ ଦୁର୍ବୁଦ୍ଧି ହେଇଥିବେ। ସେ କଥାଟି କୁହାଯାଉଛି। ଦେଖନ୍ତୁ, ଧୃତରାଷ୍ଟ୍ର ଏବଂ ପ୍ରଭାତ ମହାରାଜ ଭାବାର୍ଥରେ କହିଲେ ଯେ ଦୁର୍ଯ୍ୟୋଧନ କ'ଣ ଚାହୁଁଥିଲେ ନା ତାଙ୍କ ବାପାଙ୍କ ସହିତ ପରାମର୍ଶ କରିକି ପାଣ୍ଡବମାନଙ୍କ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରିବା ପାଇଁ ଚାହୁଁଥିଲେ। ଏଣୁକରି ସେ ଏ କୂଟନୀତି ପ୍ରୟୋଗ କରିକି ଛଳ କପଟ କରିକି ଏ ଯୁଦ୍ଧ ଆରମ୍ଭ କରିଛନ୍ତି ଯେ ସେ ରାଜ୍ୟ ପାଣ୍ଡବମାନଙ୍କର ପାଇପାରିବେ। ପାଣ୍ଡବମାନେ ସମ୍ପୂର୍ଣ୍ଣ ବିନାଶ କଲେ ଆମେ ନିଶ୍ଚୟ ପାଣ୍ଡବମାନଙ୍କର ରାଜ୍ୟ ଅର୍ଥାତ୍ ହସ୍ତିନାପୁର ସେ ପ୍ରାପ୍ତ ହେବ। ବାସ୍ତବରେ ହସ୍ତିନାପୁର ପାଣ୍ଡବମାନଙ୍କର ଅଧିକାର, କାହିଁକିନା ସେମାନେ ହେଉଛନ୍ତି ମହାରାଜ ପାଣ୍ଡୁଙ୍କର ପୁତ୍ର। ରାଜା ହେବା ପାଇଁ ଅଯୋଗ୍ୟ ହେବାରୁ ଧୃତରାଷ୍ଟ୍ରଙ୍କୁ ରାଜ୍ୟ ଦିଆଗଲା ନାହିଁ ଏବଂ ମହାରାଜ ପାଣ୍ଡୁ ଯୋଗ୍ୟ, ସେଥିପାଇଁ ତାଙ୍କୁ ରାଜ୍ୟ ଦିଆଗଲା। ଧୃତରାଷ୍ଟ୍ର ଅନ୍ଧ ଥିଲେ, ଏଣୁକରି ସେ ଅଯୋଗ୍ୟ। ଯେ ନିଜକୁ ରକ୍ଷା କରିପାରିବନି ସେ ଅନ୍ୟକୁ ବା ରାଜ୍ୟକୁ କେମିତି ରକ୍ଷା କରିବ? ଏଣୁକରି ଯାହାର ଆଖି ନାହିଁ ତାଙ୍କୁ ରାଜ୍ୟ ଦିଆଯାଇପାରିବ ନାହିଁ। କିନ୍ତୁ ମହାରାଜ ପାଣ୍ଡୁକୁ ସେ ସାନ ଅନୁଜ ଥିଲେ ଧୃତରାଷ୍ଟ୍ରଙ୍କର, ତେଣୁ ତାଙ୍କୁ ଦିଆଗଲା। କାହିଁକିନା ସେ ରାଜା ହେବା ପାଇଁ ଯୋଗ୍ୟ ଥିଲେ, ଶକ୍ତିଶାଳୀ ଥିଲେ, ଧନୁର୍ଧାରୀ ଥିଲେ। ଏଣୁକରି ତାଙ୍କୁ ରାଜ ସିଂହାସନରେ ଅଭିଷିକ୍ତ କରାଗଲା। କିନ୍ତୁ କାଳକ୍ରମେ ଯାହା ଆପଣମାନେ ସବୁ ଜାଣିଥିବେ, ମହାରାଜ ପାଣ୍ଡୁ ଋଷିଙ୍କର ଅଭିଶାପ ପ୍ରାପ୍ତ ହେଲେ ଏବଂ ସେ ତପସ୍ୟା କରିବା ପାଇଁ ଯେତେବେଳେ ବାହାରିଲେ, ସେତେବେଳେ
से राजमुकुटକୁ ତାଙ୍କର ବଡ଼ ଭାଇ ଧୃତରାଷ୍ଟ୍ରଙ୍କୁ ଦେଇ ଗଲେ। ବଡ଼ ଭାଇ ଆପଣ ସିଂହାସନରେ ବସିଥାନ୍ତୁ, ରାଜ୍ୟ ସିଂହାସନଟା ଖାଲି ହେବା ଉଚିତ ନୁହେଁ, ଏଣୁକରି ଆପଣ ସିଂହାସନରେ ବସିଥାନ୍ତୁ, ରାଜମୁକୁଟ ପିନ୍ଧିଥାନ୍ତୁ ଏବଂ ମୋର ଯେତେବେଳେ ତପସ୍ୟା ପୂରଣ ହେବ ମୁଁ ସେତେବେଳେ ପୁଣି ଆସି ମୁଁ ରାଜମୁକୁଟ ନେବି। ଏହା କହି ଯାଇଥିଲେ କିନ୍ତୁ ସେ ଫେରିପାରିଲେ ନାହିଁ ଏବଂ ସେ ସ୍ୱର୍ଗବାସ କଲେ। ଏଣୁ ତାପରେ ପାଣ୍ଡବମାନେ ବଣରୁ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ ହସ୍ତିନାପୁରକୁ ଏବଂ ବଡ଼ ହେଇଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କ ପିତାଙ୍କ ରାଜ୍ୟକୁ ସେ ନିଶ୍ଚୟ ପ୍ରାପ୍ତ ହେବେ। ଯୁଧିଷ୍ଠିର ମହାରାଜ ବଡ଼ ଅଛନ୍ତି, ଏମିତିକି କୌରବ ବଂଶ ମାନେ ପାଣ୍ଡବ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କ ମଧ୍ୟରେ ମଧ୍ୟ ମହାରାଜ ପାଣ୍ଡବଙ୍କର ପୁତ୍ର ଯିଏ ଯୁଧିଷ୍ଠିର ମହାରାଜ ସେ ବଡ଼ ଅଛନ୍ତି ଏବଂ ସେ ବିଶେଷ କରି ମହାରାଜ ପାଣ୍ଡବଙ୍କର ପୁତ୍ର, ଏଣୁକରି ବାପାଙ୍କର ରାଜ୍ୟ ମହାରାଜ ଯୁଧିଷ୍ଠିର ହିଁ ପାଇବା ଉଚିତ। କିନ୍ତୁ ଏଠି ବିଚାର କରିବାର ବିଷୟ ରହିଛି, ଯିଏ ଥରେ ରାଜା ହେଇଯାଉଛି ବା କୌଣସି ସିଂହାସନ ପ୍ରାପ୍ତ ହେଉଛି ବା ପଦବୀ ପ୍ରାପ୍ତ ହେଉଛି, ସେ ପଦବୀର କେତେ ନିଶା କେତେ ଆସକ୍ତି ଆସୁଛି ଏଥିରେ ଆମେ ଅନୁମାନ କରିବା। ଯାହାର ଆଖି ଅଛି ସେ ରାଜସିଂହାସନ ଦେଖିପାରୁଛି, ଅନ୍ୟମାନେ ତା ଗୁଣଗାନ କରୁଛନ୍ତି, ତାଙ୍କର ଆଜ୍ଞା ପାଳନ କରୁଛନ୍ତି, କେତେ ରଥୀ ମହାରଥୀ ଅଛନ୍ତି ତାଙ୍କର ଆଜ୍ଞା ପାଳନ କରୁଛନ୍ତି, ତାହା ସେ ଦେଖିପାରୁଛି, ଜାଣିପାରୁଛି। କିନ୍ତୁ ଏଠି ଦେଖନ୍ତୁ ଧୃତରାଷ୍ଟ୍ର ଅନ୍ଧ, କିଛି ଦେଖିକି ଜାଣିପାରୁ କିଛି ଜାଣିପାରୁନାହାନ୍ତି। ସେ ଦେଖିକି କ'ଣ କଳା କି ଧଳା କି ନାଲି କି ଦିନ କି ରାତି କିଛି ତାଙ୍କୁ ଜଣାପଡ଼ୁନି, ସମ୍ପୂର୍ଣ୍ଣ ଜନ୍ମାନ୍ଧ ସେ। ତଥାପି ସିଂହାସନରେ ସେ ବସିଲା ପରେ ସେ ସିଂହାସନ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଏ ସିଂହାସନର ଗୋଟେ ସ୍ୱଭାବ, ଏ ପଦବୀର ଗୋଟେ ସ୍ୱଭାବ ଯେ ସେ କେବେ ତ୍ୟାଗ କରିବା ପାଇଁ ଚାହିଁବନି। ଥରେ ପାଇଲା ପରେ କଳେ ବଳେ କୌଶଳେ ସେ ସିଂହାସନକୁ ସେ ରକ୍ଷା କରିବା ପାଇଁ ଚାହିଁବ, ସିଂହାସନ ସବୁବେଳେ ବସିବା ପାଇଁ ସେ ଚାହିଁବ। ଅଯୋଗ୍ୟ ହେଇଥିଲେ ମଧ୍ୟ ବଳ ପ୍ରୟୋଗ କରିକି କୂଟନୀତି ପ୍ରୟୋଗ କରିକି ମର୍ତ୍ତା କ୍ୟା ନେହି କରତା, ଏହି ହିସାବରେ ସେ ଭାବୁଛି ମୋ ରାଜ୍ୟ ସିଂହାସନ ପଳେଇଲା ମାନେ ରାଜମୁକୁଟ ପଳେଇଲା ମାନେ ମୁଁ ମୃତ୍ୟୁବରଣ ସଙ୍ଗେ ସମାନ। ସେ ଭାବି ସେ ମର୍ତ୍ତା କ୍ୟା ନେହି କରତା ଏ ଭାବରେ ସେ ଅନ୍ୟାୟ ଅତ୍ୟାଚାର କରୁଛି ପାଣ୍ଡବମାନଙ୍କ ପ୍ରତି, ଯେଉଁମାନେ କି ରାଜ୍ୟର ପ୍ରକୃତ ହକଦାର ହେଉଛନ୍ତି ପାଣ୍ଡବମାନେ। ତାଙ୍କୁ ରାଜ୍ୟ ଦେବା ପାଇଁ ସେ ଚାହୁଁନାହିଁ। ଏ ମଣିଷ ବହୁତ ଲୋଭୀ, ସେ ତାର ଯେତିକି ଦରକାର ବା ଯେତିକି ପ୍ରାପ୍ୟ ହେଇଛି ତାଠୁ ସେ ଅଧିକ ପ୍ରାପ୍ତ ହେବା ପାଇଁ ଚାହୁଁଛି। ଅନ୍ୟର ପ୍ରାପ୍ୟ ବସ୍ତୁକୁ ସେ ଛଡ଼େଇ ନେବା ପାଇଁ ଚାହୁଁଛି। ଏଣୁକରି ଆମର ଈଶୋପନିଷଦର ଶିକ୍ଷା ରହିଛି, କ'ଣ ରହିଛି? ଈଶାବାସ୍ୟମିଦଂ ସର୍ବଂ ଯତ୍କିଞ୍ଚିତ୍ ଜଗତ୍ୟାଂ ଜଗତ୍ ତେନ ଭୁଞ୍ଜିଥା ମା ଗୃଧ କସ୍ୟସି ଧନ। ଈଶାବାସ୍ୟଂ ଇଦଂ ସର୍ବଂ, ଏ ସାରା ସଂସାରରେ ଯେତେ ବସ୍ତୁ ରହିଛି ସବୁକିଛି ଈଶ୍ୱରଙ୍କର, ପରମେଶ୍ୱରଙ୍କର। ଯତ୍କିଞ୍ଚିତ୍ ଜଗତ୍ୟାଂ ଜଗତ୍, ଯାହା କିଛି ଅଛି ସବୁ ଜଗତରେ ସବୁ ପରମେଶ୍ୱର। ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ କସ୍ୟସି ଧନ। ଏଣୁକରି ଜଣେ ବ୍ୟକ୍ତିକୁ ତାଙ୍କୁ ଯାହା ପ୍ରାପ୍ୟ ହେଇଛି, ତାର ଯେତିକି ପାଇବାର ଅଧିକାର ରହିଛି ସେତିକି ସେ ଗ୍ରହଣ କରିବା ଉଚିତ। ଅନ୍ୟର ପ୍ରାପ୍ୟ ବସ୍ତୁ କେବେ ଗ୍ରହଣ କରିବା ଉଚିତ ନୁହେଁ, ଅର୍ଥାତ୍ ଅନ୍ୟର ବସ୍ତୁ ଛଡ଼େଇ ଆଣିବା ଉଚିତ ନୁହେଁ। ନିଜକୁ ଭାଗ୍ୟକ୍ରମେ ଯାହା ମିଳିଛି, କର୍ମ ଅନୁସାରେ ଯାହା ମିଳିଛି ତାହା ସେ ଗ୍ରହଣ କରିବା ଉଚିତ ଏବଂ ସନ୍ତୁଷ୍ଟ ରହିବା ଉଚିତ ଏବଂ ମହାନ ଭକ୍ତି କରିବା ଉଚିତ। ଯଦି ଭୌତିକ ଅବସ୍ଥାରେ ରହିବ, ମହାନ ଭକ୍ତ ନ ହେବ, ତେବେ ତାହେଲେ ଏ ଦୁର୍ଯ୍ୟୋଧନ ବା ଧୃତରାଷ୍ଟ୍ର ପରିକା ଲୋଭ ଜାଗ୍ରତ ହେବ। କାମ ଏସ କ୍ରୋଧ ଏସ ରଜଗୁଣ ସମର୍ଥ ହେବ। ଏଇଟା ଲୋଭ, କାମ କ୍ରୋଧ ଲୋଭ ଏସ ନର୍ପର ଦ୍ୱାର, ନର୍ପକୁ ନେଇଯିବ। ଏଣୁକରି ଏସବୁ ପରିତ୍ୟାଗ କରିକି ଜଣେ ଯାହା ପ୍ରାପ୍ତ ହେଇଛି ତାର କର୍ମଫଳ ହିସାବରେ ସେତିକି ସେ ଗ୍ରହଣ କରି ସନ୍ତୁଷ୍ଟ ରହିବା ଉଚିତ ଏବଂ ଭଗବାନ ଭକ୍ତି କରିବା ଉଚିତ, ନଚେତ୍ ସେ ନର୍କ ଗମନ କରିବ। ମଣିଷ ବହୁତ ଲୋଭୀ, ବହୁତ ଲୋଭ ସେ କରୁଛି। ଯେଉଁମାନେ ଭାଗ୍ୟବାନ ସେମାନେ ଏ ଲୋଭକୁ ପରିତ୍ୟାଗ କରିକି ଭଗବାନ ଭକ୍ତି କରନ୍ତି, ଯାହା ପ୍ରାପ୍ତ ହେଇଛନ୍ତି ସେଥିରେ ସନ୍ତୁଷ୍ଟ ହେଇକି। ମଣିଷ ସହଜରେ ଏ ଲୋଭକୁ ତ୍ୟାଗ କରିପାରିବ। ଏତେ ଲୋଭୀ ଦେଖନ୍ତୁ, ଆମେ ଗୋଟେ ଉପାଖ୍ୟାନ ଆଲୋଚନା କରିବା। ଗୁରୁ ମହାରାଜ ଆମର କହନ୍ତି
जे मनीष केते लोभी रास्ता कड़े गोटे चाउल बस्ताटे पकई दिज्व पशु आखि गाय आस जी तार खाया कथा खाई पलैब चढ़ई मैंने आसे जी खाया कथा पेट भरीगला कि सी छाड़ी पलैबे किंतु जदि मनुष्य देखला कौन कर देख सब बस्ताटा उठे धरी पलैब गोटे बस्ता मोर गोटे मस मो खायापी हम ये लोभर से सब बस्ता सब उठे धरिकी जीव मनीष लोभी मनीष जहाँ प्राप्त हो संतुष्ट हो पारना से दुख कष्ट प्राप्त होची अन्य को हैरान करके निजे संग्रह करने इच्छा कर नक आम केमती ए दुख सागर उद्धार होगा महान पाखक जावा से त्याग करा पड़े काम क्रोध लोभ मोह ये सब त्याग करी भगवान को सेवारे भगवान को भक्ति रे भगवान के नाम रे रुचि श्रद्धा लोभ करिया उचित तेरे आम भगवान पाखक जावा ए संसार आओ काम क्रोध लोभ मोह मदमाश्चर्य आओ पतित होगा ना दुख पाइबा ना हरे कृष्ण जय श्रील प्रभुपाद जय श्रील गुरुदेव।